ସୁନ୍ଦର ଦିଶେ ଆଜି ଏହି ସ୍ଥାନ ଦେଖି ତାଣ୍ଡବ ନୃତ୍ୟରେ ଦେଖି ତାଣ୍ଡବ ନୃତ୍ୟରେ ମୁନି ଶାସ୍ତ୍ରରୁ ସୁଶୁଦ୍ଧଗଣ ଅନ୍ଧ ମହିଳାକୁ ଶନ୍ତି ରଖ ପଞ୍ଚାନନ ସଙ୍ଗତ ନାହିଁ ପ୍ରାଣ ପ୍ରିୟାମ ପାର୍ବତୀ ଏକାବର ଗାଇ କରିବ ପାରି ମୁକ୍ତି ଆଉ ବିଳମ୍ବନ କରି ପାର୍ବତୀକୁ ଚିନ୍ତି ଶିଶୁଦ୍ଧଗଣ କୁହେ କରାଇବା ମୁକ୍ତି Good नहीं
ଆଜ୍ଞା ମୋ ପଶୁପକ୍ଷୀଟା ସ୍ତ୍ରୀକୁ ଆଜ୍ଞା ସେ ପରିଚୟ ମାଗିବେ ତାଙ୍କ ସେ ଏଇଭଳି ପରିଚୟ ମାଗିବେ ପଦେ ଆগে ପିଲା ପଦେ ହଁ ଅଛି ନା ସେମିତି କେମିତି ସାର ହବ पार्वती प्रश्न कले जे फुटिलिंग पाखे अनेक जगह लिंग रूप पूजा पाउछ ये कली जुग रे केउ जगह रे नर रूप रक्त रे पूजा पाउछ नर रक्त रे पूजा पाउछ देवदेव महादेव मंदिर रे देव देव जान लिंग रूपे विग्रह
କାରଣ